ହାଏ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଭିଡ଼ିଓଟି କରିଛି ପୁରା ସକାଳରୁ, ଯେଉଁଟା ଦେଖିପାରୁଥିବେ 7ଟା ବାଜିଛି। ଇଏ ଶୋଇଛନ୍ତି ଆରାମରେ। ଭିଡ଼ିଓଟି ତାଙ୍କ କତରୁ ଷ୍ଟାର୍ଟ କରିଛି। ସେ ଜାଣିନାହାନ୍ତି ମୁଁ ତାଙ୍କ ଶୋଇବା ଭିଡ଼ିଓ କରିଦେଇଛି। ଆଉ ମୁଁ ତାର ମୋ ରୋଷେଇବାସ ମୋର ସରିବି, ଯାଉଛି ଟିକେ ଫୁଲ ତୋଳିବା ପାଇଁ। ଫୁଲ ତୋଳିବା ସହ ରୋଷେଇବାସ କରିବି। ଦେଖିପାରୁଥିବେ, ବର୍ଷା ବହୁତ ଜାଗାରେ ହେଇଛି। ଆଙ୍କ ପାଲଟା ଯାହା ହଉ ବଞ୍ଚିକି ଅଛି, ନହେଲେ ଯେବେ ବି ବର୍ଷା ପବନ ହୁଏ, ଆମ ପାଲ ଛିଡ଼ିକି ଛିନଛତ୍ର ହେଇଯାଏ। ଯାଉ ଗଛ ଗୁଡ଼ା ଟିକେ ପାଣି ପାଇଯାଇଛି। ପୁରା ପାଗ ଦେଖିପାରୁଥିବେ, ପୁରା କୋହଲା ପାଗ କରିଛି, ପୁରା ଅନ୍ଧ ମାନେ କାର ପାଗ। ଆଉ ଇଏ ହେଲା ଆମର ଟଗର ଗଛ, ଯେଉଁଟାକି ବହୁତ ସାରା ଫୁଲ ଫୁଟିଛି। ମୋତେ ଏତେ ସମୟ ନାହିଁ ତୋଳିବା ପାଇଁ। ଅଳ୍ପ ଦୁଇଟା ଯେତିକି ଦରକାର ସେତିକି ତୋଳିକି ନେଇକି ପଳେଇବି। ଆଉ ପୁରା ଛାତରେ ହାତ ପାଇଯାଉଛି ଟଗର ଗଛ। ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖିପାରୁଥିବେ ଆପଣ, ପୁରା ଟଣା ଟଣି କରିକି ପୁରା ଫୁଲ ତୋଳିବାରେ ବ୍ୟସ୍ତ। ଆଗରୁ ଯେତେବେଳେ ଛୁଆବେଳେ ଆମେ ଛୋଟ ଛୁଆ ଥିଲୁ, ଫୁଲ ତୋଳିବାକୁ କି କମ୍ପିଟିସନ୍! ପୁରା ରାତି ସାରା ନିଦ ହେବନି ଫୁଲ ତୋଳିବା ପାଇଁ। ଖାସ୍ କରି ତ ଖୁଦୁରୁକୁଣୀ ଟାଇମ୍ରେ। ଯେଉଁମାନେ ଖୁଦୁରୁକୁଣୀ ଓଷା କରିଥିବେ, ମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ମାନେ ଫୁଲ ତୋଳିବା ପାଇଁ ସେଇଟା ଗୋଟେ ଅଲଗା ପ୍ରକାର ଇଣ୍ଟରେଷ୍ଟ ଥିଲା। ମାନେ ରାତି ସାରା ମାନେ ଟୋଟାଲି ବି ନିଦ ହେବନି। ପୁରା ମେହେନ୍ଦି ଫେହେନ୍ଦି ପିନ୍ଧା ହେବ, ଖିଆପିଆ ମାନେ ଗୋଟେ ମାନେ ହେଇକି, ଗ୍ରୁପ୍ ହେଇକି ଶୋଇବୁ। ମାନେ ବଢ଼ିଆ ମଜା ଲାଗେ। ଏବେ ଏବେ ଆଉ ସେ ସମୟ କାହିଁ? ଆଉ ଏବେ ଏବେ ପିଲାମାନେ ଆଉ କାହିଁ କରୁଛନ୍ତି? ଏବେ ତ ସମସ୍ତଙ୍କ ଘରେ ଗୋଟେ ଗୋଟେ ଆଣିକି ପର୍ସନାଲ୍ ବସେଇ ଦେଉଛନ୍ତି, ବାସ୍ ହେଇଗଲା। ଆଉ ମୁଁ ଫୁଲ ଫୁଲ ତୋଳିକି ଆସିଗଲି ଘରକୁ। ଆଉ ଇଏ ଦେଖିବେ, ତଥାପି ଇଏ ଶୋଇଛନ୍ତି। ମୁଁ ଚାଲିବି ଏବେ ମୋ କାମ କରିବା ପାଇଁ। ଆଉ ତା ପୂର୍ବରୁ ଟିକେ ଖାଇଦେବି, ପେଟ ପୂଜା କରିଦେବି, କାହିଁକିନା ଟିକେ ଭୋକ ଲାଗୁଥିଲା। ଏବେ ଖାଇବି, ଧୀରେ ଧୀରେ ଖାଇବି। କାଶଟା ଟିକେ ହେଇଯାଇଛି, ଆଉ କହି ହେଉନି। ତାପରେ ଦେଖିପାରୁଥିବେ, ରୋଷେଇ ଘରକୁ ଆସିଗଲି, ଯେଉଁଟାକି ଦହି ବୁଲେଇବି, ଯେଉଁଟାକି କେନ୍ ଗୁଡ଼ାରେ ରଖିଛି, ଦେଖିପାରୁଥିବେ। ଆଉ ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ମାନେ ଇଏ କରୁଛି। କ୍ୟାମେରା ଧରିବା ପାଇଁ ତ ମୋ ହଜବେଣ୍ଡ ତ ଟୋଟାଲି ବି ଧରିବେନି, କହିବେ ମୁଁ ଧରିପାରିବିନି। ତାଙ୍କର ସବୁଦିନ ପରେ ପରେ ଧରିବି। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଇଏ ହେଲା ଘିଅ ମାନେ ଦହି ଫହି ବୁଲେଇ ଦେଇକି ଛେନା ବି ବସେଇଦେଲି। ମସ୍ତ ମସ୍ତ ବସିଛି, ପୁରା ଗୋଲିଆ ହେଇକି, ପୁରା ଆମ ଯାଜପୁର ଷ୍ଟାଇଲରେ। କିନ୍ତୁ ଏତିକି ଲାଲ ପଡ଼ିବନି ଆଉ, କାହିଁକିନା ଚୁଲିରେ ବସେଇନି ନା, ଗ୍ୟାସ୍ରେ ବସେଇଛି। ପୁରା କଷି ଛେନା ଭଳିଆ ହେବ। ମୁଁ ଗ୍ୟାସ୍ ଯେଉଁ ଏବେ ଯେଉଁ ପରିସ୍ଥିତି ଚାଲିଛି, ଗ୍ୟାସ୍ ଟିକେ ବଞ୍ଚେଇବାକୁ ପଡ଼ୁଛି। ଆଉ ଇଏ ହେଲା ଘିଅ। ଘିଅ ପୁରା ପୁରା ତେଲ ବାହାରି ଆଇଲାଣି। ଆଉ ଟିକେ ହେବ। ଆଉ ଟିକେ ହେଲେ ତାକୁ ପୁରା ମାନେ ଛାଙ୍କିକି ଗୋଟେ ମାନେ ଜାଗାକୁ କାଢ଼ିଦେବି। ଆଉ ଦେଖିପାରୁଥିବେ। ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ, କମେଣ୍ଟ ବି କରିବେ, ବୁଝିଲେ? ଏ ଦେଖିବେ, ମୋ ଘିଅ ପୁରା ରେଡ଼ି ହେଇଗଲାଣି।